ହାଇ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ରଖନ୍ତୁନି। ଆଜି ବହୁତ ବଡ଼ ଅଘଟଣରେ ଚୋର ପଶିକି ପୁରା ମାନେ ସବୁ ଚୋରି କରିକି ନେଇଯାଇଛନ୍ତି। ଆପଣ ପ୍ଲିଜ୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ କ'ଣ ସବୁ ହେଇଥିଲା। ଆଉ ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ନା ଗୋଟେ କାଲି ରାତିରେ ସମସ୍ତେ ଶୋଇଥିଲେ, କେତେ ଜଣ ଚୋର କେଜାଣି ଆସିକି ଗୋଟେ ଗରିବ ଘର, ମାନେ କହିଲା ବେଳକୁ ମାନେ ଏତେ ଗରିବ, ତାଙ୍କର 4-5ଟା ଛେଳି, ମାନେ କେତେ ଜାଗାରୁ, ଏଠି ଆମ ଘର ପାଖରେ ଯେଉଁ ତାଙ୍କ ଘରୁ 4-5ଟା, ଆଉ ସାଡ଼ୁ ସବୁ କେମିତି ଗାଡ଼ି କରିକି କେତେବେଳେ ଆସିକି ଛେଳି ନେଇ ପଳେଇଲେ। ଟଙ୍କା 40-50 ହଜାର ଟଙ୍କା ଛେଳି ହେବ। ସିଏ ଖଟିଲେ ମୂଲ ଲାଗିକି ଖାଇବେ। କେତେ ନିଷ୍ଠୁର ଲୋକମାନେ କୁହନା। ମାନେ ତାଙ୍କ ଘରୁ ସିଏ ଘର ନାହିଁ ନା, ମାନେ ସିଏ ବାହାରେ ଛେଳି ବାନ୍ଧନ୍ତି। କେତେବେଳେ ରାତିରେ ଆସିକି ସେ ଛେଳିଙ୍କୁ ବୋଧେ କ'ଣ ସ୍ପ୍ରେ କରିବାକୁ ଦେଇ ଦେଇଛନ୍ତି। ସେ ବେହୋସ ହେଇଯାଇଛନ୍ତି, ଆଉ ବୋବେଇ ନାହାନ୍ତି, କିଛି କରିନାହାନ୍ତି। ତାଙ୍କ ଘରୁ 4-5ଟା ଛେଳି ଚୋରି କରିକି ନେଇକି ପଳେଇଛନ୍ତି ରାତିରେ। ସେ ସକାଳୁ ଉଠିକି ଦେଖିଲା ବେଳକୁ ଆଉ ଛେଳି ନାହିଁ। ମାନେ ଭାବିଲେ କେତେ କଷ୍ଟ ଲାଗୁଥିବ ତାଙ୍କର। କ'ଣ କହିଲା ବେଳକୁ ଖଟିଲେ ଖାଇବେ। ଏତେ ନିଷ୍ଠୁର ଚୋର। ଚୋରି କରିବ ଯଦି ହଁ କେଉଁ ବଡ଼ ଘରିଆ ଚୋରି କରେ। ଇଏ ଗରିବ ଲୋକଙ୍କର କେତେ ଟଙ୍କା, ମାନେ ସେ କେତେ ଖଟି ଖଟିକି କେତେ କଷ୍ଟରେ ଗୋଟେ କ'ଣ କରିଛନ୍ତି, ପାଳିଛନ୍ତି ଜନ୍ତୁ, ପଇସାଟା ହେବ ବୋଲି ଏମାନେ ସବୁ ଚୋରି କରି କାଲି ରାତିରେ। ଏଇଠି ପ୍ରବଳ ଚୋର। ତୁମେ ଗୋଟେ କିଛି ଗୋଟେ ପକାଇ ପାରିବନି। ମାନେ ଯାହା ଗୋଟେ ପକାଇଦେବ, ଏମିତିକି ଯେଉଁ ଘରେ ପଶିକି କାହାର ରଡ଼, କାହାର ମାନେ ରସ ତସଲା, ମାନେ କିଛି ବି ରଖୁନାହାନ୍ତି। ସବୁ ଚୋରି କରି କଳ ବି ଉପୁଡ଼ିକି ନେଇକି ପଳଉଛନ୍ତି ଏଠି। ମାନେ ଏମିତି ଚୋର ଏଠି। ମାନେ ଏଠି କିଛି ବି ନିରାପଦ ନୁହଁ। ମଣିଷ ମାନେ ସବୁ ତ ନିଶାରେ ରହିଲେ ନା, ଯାହାହେଲେ ବିକିଦେବୁ, ଆମେ ପଇସା ଆଣିକି କେମିତି ଖାଇକି ନିଶା ଖାଇବୁ। ମାନେ ନିଶା ଏମାନଙ୍କୁ କ'ଣ କରିଦେଲା ଦେଖନ୍ତୁ। ମାନେ ନିଶା ପାଇଁ ଚୋରି କରିଦେଉଛନ୍ତି, କାହା ଘରୁ କେଉଁଠି କ'ଣ କରୁଛନ୍ତି, କେବଳ ଏଇ ନିଶା ଖାଇବା ପାଇଁ। ଆଉ କିଏ କ'ଣ ପରିବାର ପୋଷିବାକୁ ଚୋରି କରୁଛନ୍ତି? ଏ ନିଶା ପାଇଁ, ନିଶା ଖାଇକି, ମଦ, ଗଞ୍ଜେଇ, ପାଉଡ଼ର ଏଇଗୁଡ଼ା ଖାଇକି ସେମାନେ ଏତେ ବିଗିଡ଼ି ଗଲାନ୍ତି ଲୋକଗୁଡ଼ା, ଆଉ ମଣିଷତ୍ୱ ନାହିଁ କାହା ପାଖରେ। ଭାବୁନାହାନ୍ତି ଗୋଟେ ଯିଏ ଯାହା କରିଥିବ ସେ କେତେ କଷ୍ଟରେ କରିଥିବ କୁହନ୍ତୁ ନା। ଖଟିଲେ କହିଲା ବେଳକୁ ସେମାନେ ଖାଇବେ। ଏଇଠି ତାଙ୍କର 4-5ଟା ଛେଳି ଏକାଥରେ, ଟଙ୍କା 40-50 ହଜାର ଯେଉଁ ଭଳିଆ ରେଟ୍ ଜାଣିଥିବେ, ମାନେ ନେଇକି ପଳେଇଛନ୍ତି ସକାଳୁ। ତା ମାନେ କେମିତି ତାଙ୍କ ଉପରେ କ'ଣ ବିତୁଥିବ କୁହନା। ଏଠୁ ଆଉ ମାନେ 2-3 ଜାଗାରୁ ଏମିତି ଗାଡ଼ି କରିକି ସବୁ ଛେଳି ନେଇକି ପଳେଇଛନ୍ତି। ଏତେ ନିଷ୍ଠୁର ଲୋକଗୁରା। ତୁମେ ଗୋଟେ କିଛି ଗୋଟେ ପକାଇଦେବ ବାହାରେ ନା, ସେ ତାକୁ ନେଇକି ପଳେଇବେ। ମାନେ ତାକୁ ବିକିଦେବୁ, ଆମେ କେମିତି ପାଉଡ଼ର ଖାଇବୁ, ନହେଲେ ଗଞ୍ଜେଇ ଖାଇବୁ, ମଦ ଖାଇବୁ। ଆରେ ଲୋକ ଏମିତି କାହିଁ ନିଶା ଖାଇବ ବୋଲି କ'ଣ କିଛି ମାନୁନାହାନ୍ତି। ଯାହା ପାଉଛନ୍ତି ତା ନେଇକି ଖାଇଦେଉଛନ୍ତି, ଆଉ କ'ଣ କରିବେ? ମାନେ ଏତେ ଇଏ ଲୋକଗୁରା, ମାନେ ଯେତେବେଳେ ଶୁଣିବ ଏଠି କିଛି ନା କିଛି ଚୋରି ହେଉଥିବ। କାହାର କଳ ଉପାଡ଼ିକି ନେଇଯାଉଛନ୍ତି, କାହାର ତସଲା ନେଇଗଲାନ୍ତି, କାହାର କୁଣ୍ଡ ନେଇଗଲାନ୍ତି, କାହା ଘରେ ପଶିକି ଚୋରି କରି ନେଇଗଲାନ୍ତି। ମାନେ ସବୁବେଳେ ଖାଲି ଚୋରି ଏ ଜାଗା ଉପରେ। ମାନେ ବଜାର ଜାଗାକୁ ସବୁ ନିଶାଳି, ସବୁ ନିଶାଳି, ଖାଲି ମଦ ଆଉ ପାଉଡ଼ର ଖାଇ ନିଶା ଯିଏ କଲା ସେ ତ ସବୁ ଚୋରି କରିବ। ଆଉ କେହି ତ କାମ କିଛି କରିବାର ନାହାନ୍ତି। ଆଉ କାମ କରୁନ, କାମ କରି ପରିବାର କ'ଣ ପୋଷିବେ ସେ କଥା ନାହିଁ, ପିଲା ଛୁଆ ଖାଆନ୍ତୁ କି ନ ଖାଆନ୍ତୁ ସେ କଥା ନାହିଁ, ତାଙ୍କର କେବଳ କେମିତି ଆମେ ମଦ ଖାଇବୁ, ଗଞ୍ଜେଇ ଖାଇବୁ। ମାନେ ଗଭର୍ଣ୍ଣମେଣ୍ଟ ଏତେ କାମ କରୁଛି, ପ୍ଲସ୍ ଗୋଟେ ନିଶା ବନ୍ଦ କରିଦିଅନ୍ତା ବୋଲେ କେତେଟା ପରିବାର ଭାସି ଯାଉଛି। ମାନେ ଇଏ ତ ବାହାସାହା ହେଇଯାଉଛନ୍ତି, ମଦ ଫଦ ଗଞ୍ଜେଇ ଫଞ୍ଜେଇ ଏଗୁଡ଼ା ଖାଇକି ହେଇଯାଉଛନ୍ତି। କାଲି ଯେଉଁ ପିଲା ଛୁଆଗୁରା କି କଲବଲ ହୁଅନ୍ତି। ଗଭର୍ଣ୍ଣମେଣ୍ଟ ଆଉ ପଛେ ଯାହା ବଢ଼ଉଛି ଖାଦ୍ୟ ଉପରେ ବଢ଼ଉ, ବାସ୍ ଖାଲି ନିଶା ବନ୍ଦ କରିଦିଅନ୍ତା ନା, ଆମ ଓଡ଼ିଶା ଗୋଟେ ସୁନାର ଓଡ଼ିଶା ହେଇଯାଆନ୍ତା। ନିଶା ଖାଲି ବନ୍ଦ କରିଦିଅନ୍ତା। କାରଣ ନିଶା ବନ୍ଦ ହେଲେ ତ ଲୋକମାନଙ୍କ ପାଖରେ ପଇସା ହେଇଯିବ ନା, ସେ କାହିଁ ଚୋରି କରିବେ? କାହିଁକି ନିଶା ତ ଖାଇବେନି, ଆଉ ପଇସା ତାଙ୍କର କ'ଣ ଯେତିକି ରୋଜଗାର ହୁଏ ତାଙ୍କ ଫ୍ୟାମିଲି ଆରାମରେ ଚଳିକି ସେ ପଇସା ରଖିଦେବେ। ଆଉ ଏମାନେ ନିଶା, ଗଭର୍ଣ୍ଣମେଣ୍ଟ ଏତେ ନିଜେ ଇନକମ୍ କରିବା ପାଇଁ କେବଳ ଲୋକମାନଙ୍କ କେତେ ଫ୍ୟାମିଲି ନଷ୍ଟ ହେଇଯାଉଛି। ପ୍ଲିଜ୍ ଗଭର୍ଣ୍ଣମେଣ୍ଟକୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମଦ, ଗଞ୍ଜେଇ, ଡ୍ରଗ୍ସ ଏଗୁଡ଼ା ସବୁ ବନ୍ଦ କରିଦିଅ। ଏତିକି ବନ୍ଦ କରିଦେବ ନା, ଲୋକ ଆପେ ଆପେ ସୁଧୁରି ଯିବେ। ତାଙ୍କର ଚୋରି ଚାରି ସବୁ ବନ୍ଦ ହେଇଯିବ, ଆଉ ଲୋକ ଚଳିବା ବି ତାଙ୍କର କିଛି ହେବ। ସେ କାମ କରିବେ, ତାଙ୍କ ଫ୍ୟାମିଲି ମୁଣ୍ଡରେ ଥିବ, ଫ୍ୟାମିଲିକି ଆଣିକି ଚଳେଇବେ। କିନ୍ତୁ ଏମିତି କରନ୍ତୁନି ଯେମିତି ଗୋଟେ ପରିବାର ନଷ୍ଟ ହେଇଯାଉଛି। ସିଏ ମଦ ଖାଇ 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 ତାହେଲେ ରୋଗ ପୁରେଇ ଦେଉଛନ୍ତି, ତାପରେ ସେ ସ୍ତ୍ରୀ ପିଲା ଛୁଆ ସବୁ ଘାଣ୍ଟି ହୁଅନ୍ତି। ଏମିତି ନହେଲେ ମାରପିଟ କରିକି ସ୍ତ୍ରୀମାନଙ୍କୁ ମଦ ଖାଇକି ବାଡ଼ ହୁଅନ୍ତି, ନହେଲେ କାହାର ଚୋରି କରିକି ଥାନାରେ ପଶନ୍ତି। ବିଚାର ଏମାନେ ତ ଦୋଷ କରନ୍ତି, ସ୍ତ୍ରୀମାନେ କ'ଣ କରିଛନ୍ତି କୁହନା, ସେମାନେ ଦଣ୍ଡ ପାଆନ୍ତି, ତା ଦେହରେ ତାଙ୍କ ଛୁଆମାନେ ବି ଦଣ୍ଡ ପାଆନ୍ତି। ଗଭର୍ଣ୍ଣମେଣ୍ଟକୁ ମୋର ଗୋଟେ ଅନୁରୋଧ, ପ୍ଲିଜ୍ ଏ ମଦ, ଡ୍ରଗ୍ସ, ଗଞ୍ଜେଇ, ଏ ନିଶା ଯେତେ ଅଛି ସବୁ ବନ୍ଦ କରିଦିଅନ୍ତୁ। ଦେଖିବେ ସମସ୍ତେ ଭଲ ହେଇଯିବେ, କେହି ପଇସାର ଅଭାବ କ'ଣ ଜାଣିବେନି ଆଉ ଖୁସିରେ ଦିନ କାଟିବେ। ଏତିକି ଦୟାକରି ପ୍ଲିଜ୍ ମୁଁ ଭାବନ୍ତୁ, ଗୋଟେ ଗରିବ ଘର, ତାଙ୍କର ଛେଳି 4-5ଟା ପାଳିଲେ ଯେ ନେଇଗଲେ ସେ କେମିତି ଚଳିବ ନା? ଗୋଟେ ମଣିଷ ତାଙ୍କର କ'ଣ କୋଟିପତି? ଖଟିଲେ ମୂଲ ଲାଗିଲେ ଖାଇବେ। ଗୋଟେ ତାଙ୍କର ମାନେ 40-50 ତାଙ୍କ ପାଇଁ କେତେ ବଡ଼ କଥା କୁହନ୍ତୁ ନା। ଏତେ ନିଷ୍ଠୁର ଲୋକମାନେ ବି ଦୁନିଆରେ ଅଛନ୍ତି, ଭାବିଲେ ଭାରି କଷ୍ଟ। ସେ କାହାର ସୁଖ ଦୁଃଖ ବୁଝୁନାହାନ୍ତି, ସେ ନିଜ କଥା ନିଜେ ବୁଝୁଛନ୍ତି ବାସ୍। ଆମେ କେମିତି ବଞ୍ଚିବୁ, କ'ଣ ନେଇକି ପରିବାର ପୋଷୁଛ, ନେଇକି ନିଶା ଖାଇକି ଉଡ଼େଇ ଦେଉଛ। କିନ୍ତୁ ଗୋଟେ ମାନେ ରଖିକି ସେମାନେ ଜନ୍ତୁ ଗୋଟେ ରଖୁଥିଲେ କ'ଣ ତାଙ୍କ ପରିବାର ପୋଷିବେ ବୋଲି। ଏତେ ନିଷ୍ଠୁର ଲୋକମାନେ। ପ୍ଲିଜ୍ ପ୍ଲିଜ୍, ଗଭର୍ଣ୍ଣମେଣ୍ଟକୁ ମୋର ଗୋଟେ ଅନୁରୋଧ, ପ୍ଲିଜ୍ ଏ ନିଶା ହିଁ ବନ୍ଦ କରିଦିଅନ୍ତୁ। କିଏ କାହାକୁ ହାଣିଦେଲାଣି ତ କିଏ କାହାକୁ ମାରିଦେଲାଣି, କିଏ କାହା ଘରୁ ଚୋରି କରିସାରିଲାଣି। କିଏ ଖଟି ଖଟି କ'ଣ ରଖିଥିବ, ଇଏ ଆସିବେ ଚୋରି କରି ନେଇଯିବେ, ଲାଭ କ'ଣ ଅଛି? ଗଭର୍ଣ୍ଣମେଣ୍ଟ ଯଦି ସତରେ ଗୋଟେ ମାନେ ଆମ ଦେଶଟାକୁ ସୁନା କରିବାକୁ ଚାହୁଁଛନ୍ତି ନା, କେବଳ ଏ ନିଶା ବନ୍ଦ କରିଦିଅନ୍ତୁ। ମଣିଷ ସବୁ ସୁନାରେ ପାଲଟିଯିବ ଦେଶ ଆମର, କାହାର ଅଭାବ କେହି ଜାଣିବେନି। କିଛି ନଦିଅ, ଚାଉଳ ଫାଉଳ କିଛି ନଦିଅ, ସବୁ ବନ୍ଦ କରିଦିଅ, କିନ୍ତୁ ନିଶା ବନ୍ଦ କରିଦିଅ। ନିଶା ବନ୍ଦ କରିଦେଲେ ସେ ତାଙ୍କୁ ପଇସା ତାଙ୍କୁ କିଛି ନଦେଲେ ବି ସେ ଆପେ ଚଳିଯିବେ, କିଛି ଦରକାର ହେବନି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ଏ ଭିଡ଼ିଓଟା ପହଞ୍ଚୁ, ସେ ଟିକେ ତାଙ୍କ ମୁଣ୍ଡରେ ଏତିକି ବୁଦ୍ଧି ପଶୁ ଯେ ନିଶା ହିଁ ବନ୍ଦ କରିଦିଅନ୍ତୁ, ବାସ୍ ଏତିକି ହିଁ କରନ୍ତୁ।